ଛାତ ଉପରେ ଖୋଲା ଆକାଶ ତଳେ ପଡି ରହିଛି ଶହ ଶହ ବେଞ୍ଚ ଡେସ୍କ। କାହାର ପ୍ଲାଏ ଉଡିଯାଇଛି ତ କେଉଁଥିରେ କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ଏପଟେ ତଳେ ବସି ପାଠ ପଢୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖେମାଲୟ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ 300 ପାଖାପାଖି ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କୋଭିଡ ସମୟରେ ସ୍କୁଲ ବନ୍ଦ ହୋଇଥିବାରୁ ଏହି ବିଦ୍ୟାଳୟକୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର କରାଯାଇଥିଲା। ତେବେ ବିଦ୍ୟାଳୟରେ ଥିବା ବେଞ୍ଚ ଡେସ୍କକୁ ସୁରକ୍ଷିତ ସ୍ଥାନରେ ରଖିବା ପରିବର୍ତ୍ତେ ଛାତ ଉପରକୁ ଫିଙ୍ଗି ଦେଇଥିଲେ ସରପଞ୍ଚ ପିଓ। ଦୀର୍ଘ ଦିନ ଛାତ ଉପରେ ରହିବାରୁ ଖରା ବର୍ଷା ଓ ଶୀତ କାକର ଖାଇ ସମସ୍ତ ବେଞ୍ଚ ଡେସ୍କ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏବେ ବିଦ୍ୟାଳୟ ଖୋଲିଥିବା ବେଳେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ତଳେ ବସୁଛନ୍ତି। ବିଦ୍ୟାଳୟରେ ଥିବା ଦରିପାଲ କମ୍ ଥିବାରୁ ତାହା ମଧ୍ୟ ସମସ୍ତଙ୍କୁ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଖେମାଲୟ ହାଇସ୍କୁଲରେ ସରକାର କରୋନା ସେଣ୍ଟର ଖୋଲିଲେ, ତେଣୁକରି ଏଇନା ତ ଖୋଲିଲେ ଯାହା କଲେ କଲେ ଆଉ ପାଠ ଛୁଆମାନେ ପାଠ ପଢ଼ୁଥିଲେ, ଆଉ ଚୌକି ଟେବୁଲ ବି ଥିଲା, ଏଛନକା ତଳେ ବସିକରି ପାଠ ପଢ଼ୁଛନ୍। ତେଣୁକରି ସବୁ ଯେନ୍ ଇଓ ଆର୍ ସରପଞ୍ଚକେ ଦାୟିତ୍ୱ ଦେଲେ ସରକାର, ତେଣୁକରି ସେମାନେ ଭଲ ଯତ୍ନରେ ରଖବାର କଥା ଚୌକି ଟେବୁଲ, ଯତ୍ନରେ ନା ରଖିକି ବିଲ୍ଡିଂ ଉପରକୁ ଫିଙ୍ଗି ଦେଇକରି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି, ଯାହାକି ଯାହାର ଫଳରେ ଛୁଆମାନେ ତଳେ ବସିକରି ପାଠ ପଢ଼ୁଛନ୍ତି। ଜିଲ୍ଲାପାଳ ସାର୍ ମୋର କୋଟି କୋଟି ନମସ୍କାର, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରପଞ୍ଚମାନେ କିଛି ଦିନ ପାଇଁ ଜିଲ୍ଲାପାଳଙ୍କ କ୍ଷମତା ପାଇଲେ, କୋଭିଡ ପରିଚାଳନାରେ ଅନେକ ପ୍ରକାର ତ୍ରୁଟି ମଧ୍ୟ କଲେ, ଲକ୍ଷାଧିକ ଟଙ୍କାର ସରକାରୀ ସାମଗ୍ରୀ ମଧ୍ୟ ନଷ୍ଟ କରି ଏବେ ଚୁପ୍ ବସିଛନ୍ତି ସରପଞ୍ଚ। ଏହି ବେଞ୍ଚ ଡେସ୍କର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ ହେବ, ଏନେଇ ଅଭିଭାବକ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ତେବେ ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ସରପଞ୍ଚ ଏହାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ, ନଚେତ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅପରପକ୍ଷରେ ଅଧା ଚଳିବ ବୋଲି ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ସରପଞ୍ଚ। ଯୋଉ ସରକାରୀ ମାଲ ଦରିଆ ମେ ଡାଲ ଯୋଉ କଥା ଅଛି, ତାର ଗୋଟେ ନିଚ୍ଛକ ଉଦାହରଣ ଉଲୁଣ୍ଡା ବ୍ଲକର ଖେମାଳୟ ସ୍କୁଲରେ ଆପଣ ଜାଣିପାରିବେ। କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଯୋଉ ମୁଖ୍ୟ ଜିଲ୍ଲାପାଳ କ୍ଷମତା ଦିଆହେଲା, ମୁଖ୍ୟମନ୍ତ୍ରୀ ଦେଲେ, ତାର କିଭଳି ଭାବରେ ସେମାନେ ମାନେ ଦୁରୁପଯୋଗ କରିଛନ୍ତି, ଠିକ ଗୋଟେ ଉଦାହରଣ ଅଛି ସେ ଜାଗାରେ। ସେ ଜାଗାରେ ଯେଉଁ TMC କଲେ, ସେ ଜାଗାରେ ତ ସବୁ ଚୌକି ଟେବୁଲ ପାଖାପାଖି 200-300 ଛାତ୍ରଙ୍କର ନେଇକରି ଛାତ ଉପରେ ରଖିଦେଲେ ଖୋଲା ଆକାଶ ତଳେ। ବର୍ଷା ପାଣି ପାଇଲା, ଶୀତ ଖାଇଲା, ଥଣ୍ଡା ଖାଇଲା, ଖରା ଖାଇଲା, ଏବେ 300 ଛାତ୍ରଛାତ୍ରୀଙ୍କ ଟେବୁଲ ଚେୟାର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଆଜ୍ଞା ଦାବି କରୁଛୁ, ସେ ଜାଗାକୁ ତୁରନ୍ତ ଭିଜିଟ୍ କରନ୍ତୁ ଏବଂ 300 ଛୁଆଙ୍କର ଯେଉଁ ଟେବୁଲ ଚୌକି ଯେଉଁଟା ମାନେ ସରପଞ୍ଚ ଇଓ ମିଶିକରି ଖାଇଯାଇଛନ୍ତି, ତାକୁ ଭରଣା ଦିଅନ୍ତୁ। ସରପଞ୍ଚ ମ୍ୟାଡମ କହୁଛନ୍ତି ନା ଖେମାଲର? ହଁ, ମୁଇଁ ସୋନପୁର କହୁଥିଲି ଅର୍ଗସ ନ୍ୟୁଜରୁ। ହଁ ଉପରେ ଯେଉଁ ରହିଥିଲା ତ ଏଇଟା ତ ଅଣ୍ଡା ହେଇଯାଇଛି, ନାଇଁ ଚଲେ ବୋଲି କହୁଥାନ୍ତି ମାସୁ ମାନେ କାହା ବୋଲି ସାର ଯେ ଛୁଇ ଛୁଆ ହେଇଥିଲା ଆଗରୁ କି ପଛେ? ହଁ ହଁ, ଅଧା ଚଲୁ ଆଜ୍ଞା। କ୍ଷମତାର ଅପବ୍ୟବହାର କରି ନଷ୍ଟ କରିଦେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏହି କ୍ଷୟକ୍ଷତିର ଭରଣା ସମ୍ପୃକ୍ତ ସରପଞ୍ଚଙ୍କ ଠାରୁ ଆଦାୟ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅଗଷ୍ଟ।